ଚଳଚ୍ଚିତ୍ର ଜଗତର 48ତମ ପ୍ରତିଭା ସମ୍ମାନ ପାଇଁ ସାମ୍ବାଦିକ ସମ୍ମିଳନୀ। ଚଳଚ୍ଚିତ୍ର ପତ୍ରିକା ଚଳଚ୍ଚିତ୍ର ଜଗତର 48ତମ ବାର୍ଷିକ ଉତ୍ସବରେ ବିଭିନ୍ନ ଚଳଚ୍ଚିତ୍ରରେ ଦକ୍ଷ ଓ ପ୍ରତିଭାଧାରୀ କଳାକାରମାନଙ୍କୁ ପୁରସ୍କାର ପାଇଁ କଟକର ସାରଳା ଭବନଠାରେ 2024 ମସିହା ଜାନୁଆରୀରେ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀ କଟକର ଆଇଏମ୍ଆଇଠାରେ ଆୟୋଜନ। ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ର ଜଗତର ଉପଦେଷ୍ଟା ପ୍ରଫେସର ଡକ୍ଟର ଶକ୍ତିପ୍ରସାଦ ଦାସ, ଡାକ୍ତର ଅଜିତ ପ୍ରସାଦ ଜେନା, ଶିଳ୍ପ ଉଦ୍ୟୋଗୀ ସୁନୀଲ ମୁରାରକା, ବିଜୟ ମଲ୍ଲ, ଚଳଚ୍ଚିତ୍ର ଜଗତର ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ଆଦିକନ୍ଦ ରାଉତ, ସହ ସମ୍ପାଦକ ଇଞ୍ଜିନିୟର ସ୍ଥିତିପ୍ରଜ୍ଞା ରାଉତ, ମନ୍ଦାକିନୀ ରାଉତ, ବନସ୍ମିତା ରାଉତରାୟ ଓ ଶାରଦା ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ଆଦିକନ୍ଦ ରାଉତ 25 ଜଣ ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ନାମ ଘୋଷଣା କରିଥିଲେ, ଯେଉଁମାନେ ଏ ବର୍ଷ ପୁରସ୍କାର ସମ୍ମାନ ପାଇବେ। ତତ୍ସହିତ 10 ଜଣ ଚିକିତ୍ସା, ଶିକ୍ଷା, ବିଜ୍ଞାନ, ସାହିତ୍ୟ, କୃଷି, ନୃତ୍ୟ, ବୈଷୟିକ ଜ୍ଞାନକୌଶଳ, କଳା, ସ୍ଥାପତ୍ୟ ପ୍ରଭୃତି ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏତତ୍ ଭିନ୍ନ ତିନୋଟି ସ୍ୱତନ୍ତ୍ର ପୁରସ୍କାର ପାଇବେ। ମରଣୋତ୍ତର ସମ୍ମାନ ରାଧାକାନ୍ତ ନନ୍ଦ, ଭୀମସିଂ ସ୍ମାରକୀ ସମ୍ମାନ ପ୍ରମୋଦ ରଞ୍ଜନ ମହାନ୍ତି, ନିତାଇ ପାଲିତ ପୁରସ୍କାର ସମ୍ମାନ ସରସ୍ୱତୀ ଦେବୀଙ୍କୁ ଦିଆଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚିତ୍ର ଜଗତ ସମ୍ପାଦକ ଆଦିକନ୍ଦ ରାଉତ। ଆମର ଏ ଯେଉଁ 48ତମ ବାର୍ଷିକ ଉତ୍ସବ ଆସନ୍ତା ଜାନୁଆରୀ 7 ତାରିଖ ବିଜୁ ପଟ୍ଟନାୟକ ଛକ, ତୁଳସୀପୁର, ସାରଳା ଭବନଠାରେ ଅନୁଷ୍ଠିତ ହେବ ଏବଂ ଠିକ୍ 4ଟା ବେଳେ ଆରମ୍ଭ ହେବ। ଏବଂ ତା ଦେହରେ ଆମର ଯେଉଁ ଚାରୋଟି ପ୍ରମୁଖ ପୁରସ୍କାର ଅଛି, ଗୋଟିଏ ହେଲା ଆମର ନିତାଇ ପାଲିତ ପୁରସ୍କାର ପାଉଛନ୍ତି ସରସ୍ୱତୀ ଦେବୀ ଏବଂ ଭୀମ ସିଂ ପୁରସ୍କାର ପାଉଛନ୍ତି ନାଟ୍ୟକାର ପ୍ରମୋଦ ରଞ୍ଜନ ମହାନ୍ତି ଏବଂ ଆପଣଙ୍କର ଆଉ ଗୋଟିଏ ପୁରସ୍କାର ହେଉଛି ଯିଏକି ସତ୍ୟନାରାୟଣ ଅଗ୍ରୱାଲ ସ୍ମାରକୀ ସମ୍ମାନ ପାଉଛନ୍ତି ମରଣୋତ୍ତର ଭାବେ ବିଶିଷ୍ଟ ତବଲା ବାଦକ ରାଧାକାନ୍ତ ନନ୍ଦ ଏବଂ ଆଶୁତୋଷ ମହାପାତ୍ର ସ୍ମାରକୀ ପ୍ରେକ୍ଷାଳୟ ସମ୍ମାନ ପାଉଛନ୍ତି ସଙ୍ଗମ ଦେବ। ତା ଛଡ଼ା ଆମର ବିଭିନ୍ନ 10ଟି ବର୍ଗରେ ଉତ୍କଳର ବରପୁତ୍ର ପୁତ୍ରୀମାନଙ୍କୁ ଦେଉଛୁ, ଯିଏକି ଯାତ୍ରା କଳାକାର ଅଛନ୍ତି ଆମର ଲତା ମଣ୍ଡଳ ଏବଂ ଚିକିତ୍ସକ ହିସାବରେ ପାଉଛନ୍ତି ପ୍ରଫେସର ନିମାଇ ପରିଜା ଏବଂ ଶିଳ୍ପୋଦ୍ୟୋଗୀ ହିସାବରେ ପାଉଛନ୍ତି ଭାରତ ମସଲାର ସୁରେନ୍ଦ୍ର ପଣ୍ଡା ଏବଂ ନବ ଫାର୍ମାସ୍ୟୁଟିକାଲର ଅଶୋକ ପଟ୍ଟନାୟକ ଏବଂ ଆପଣଙ୍କର ଶିକ୍ଷାରେ ପାଉଛନ୍ତି ଡକ୍ଟର ସୁରେଶ ନନ୍ଦ, ସାହିତ୍ୟରେ ପାଉଛନ୍ତି ରକ୍ଷକ ନାୟକ ଏବଂ ଆଉ ଗୋଟେ ଅଛି ଆମର ଉଦ୍ଭିଦ ବିଜ୍ଞାନୀ, ସେ ପାଉଛନ୍ତି ଆମର ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଏବଂ କୃଷି ବୈଜ୍ଞାନିକ ପାଉଛନ୍ତି ପ୍ରଫେସର ଅଷ୍ଟମଜିତ ମିଶ୍ର। ଏ ଆମର ହେଲା ସ୍ୱତନ୍ତ୍ର ସମ୍ମାନ। ତା ଛଡ଼ା 1977 ମସିହାରେ ଯେଉଁ ପୁରସ୍କାର ପ୍ରଚଳନ ହେଇଛି, 2023 ମସିହାରେ ଯେଉଁ ପ୍ରେକ୍ଷାଳୟରେ ମୁକ୍ତିପ୍ରାପ୍ତ ହେଇଛି ଚଳଚ୍ଚିତ୍ର, ସେଥିରେ ଆମେ 25ଟି ବିଭାଗରେ ଶ୍ରେଷ୍ଠ ନାୟକ, ନାୟିକା ତାଙ୍କରୁ ଆରମ୍ଭ କରି ଶିଶୁ କଳାକାର ପର୍ଯ୍ୟନ୍ତ ପୁରସ୍କାର। ଜୟ ଜଗନ୍ନାଥ।